शुभं कुरु त्वं कल्याणम् आरोग्यं धन इस संडे शुभं कुरु 5 अप्रैल को हम सबको मिलकर कोरोना के संकट के अंधकार को चुनौती देनी है, उसे प्रकाश की ताकत का परिचय कराना है। इस 5 अप्रैल को हमें 130 करोड़ देशवासियों की महाशक्ति का जागरण करना है। 130 करोड़ देशवासियों के महासंकल्प को नई ऊंचाइयों पर ले जाना है। କ୍ୟାଣ୍ଡେଲ ହେଉ କି ଦୀପ, ଏସବୁଥିରେ ସମାନ ଥାଏ ଦୁଇଟା ଜିନିଷ, ଆଲୋକ ଏବଂ ଉର୍ଜା, ଅଗ୍ନିର ଉର୍ଜା। ସେଇ ଅଗ୍ନି ଯାହା ପଞ୍ଚମହାଭୂତରୁ ଗୋଟେ ଏବଂ ପଞ୍ଚମହାଭୂତକୁ ନେଇ ଆମ ଶରୀର। ତେଣୁ ଆମ ପାଇଁ ଅଗ୍ନି ଜୀବନର ଭିନ୍ନ ଏକ ରୂପ। ଆମ ଜଠରାଗ୍ନି ହଉ କିମ୍ବା ଆମ ବିଦ୍ୟୁତ ଆଲୋକ ସୃଷ୍ଟି କରୁଥିବା ବଲ୍ବର ସେ ସ୍ପାର୍କ, ନଚେତ୍ ପୃଥିବୀକୁ ଜୀବନର ଆଧାର ଦେଉଥିବା ସୂର୍ଯ୍ୟ, ସମସ୍ତେ ତ ସେଇ ଅଗ୍ନିର ଏକ ରୂପ। ତେବେ ଦୀପଟେ ଜାଳିଲା ବେଳେ ସେ ଅଗ୍ନିଶିଖା ସହିତ ସୃଷ୍ଟି ହୁଏ ଏକ ଇଥରର ଆସ୍ତରଣ। ସେ ଇଥରର ଆସ୍ତରଣ କ'ଣ କରେ ଜାଣନ୍ତି? ସେ ଆମ ଭିତରେ ସମ୍ବାଦ ଏବଂ ସଞ୍ଚାରର ଗୋଟେ ଖୁବ୍ ସୁନ୍ଦର ମାଧ୍ୟମ ସୃଷ୍ଟି କରେ। ଇଥର ଦେଇ ସଞ୍ଚାର ଖୁବ୍ ଭଲରେ ସଞ୍ଚରଣ ହୁଏ। ସେଇଥିପାଇଁ ତ କ୍ୟାମ୍ପ ଫାୟାର ପାଖରେ ଶୁଣିଥିବା ଗପ ସବୁ ସାରା ଜୀବନ ଆମର ମନେ ରହିଯାଏ। ଦୀପଟେ ଜାଳିଦେଲେ ସେଇ ପରିବେଶର ଉର୍ଜା ହଠାତ୍ ଭିନ୍ନ ଏକ ସ୍ତରକୁ ଚାଲିଯାଏ। ସେ ପରିବର୍ତ୍ତନକୁ ଆମେ ନିଜେ ଅନୁଭବ କରିପାରେ। ସେଇଥିପାଇଁ ତ ସବୁ ଧର୍ମରେ ଭଲ କାମଟେ ଆରମ୍ଭ କରିବା ବେଳେ କିଛି ନା କିଛି ନିଆଁ ଜଳା ହୁଏ। ସେ ଦୀପ ହଉ, ଆଲୋକ ହଉ, ଆଲୋକ ପାଇଁ କ୍ୟାଣ୍ଡେଲଟେ ହଉ, ଅଗରବତୀ ହଉ, କିମ୍ବା ଆମ ମହିମା ଧର୍ମ ଭଳି ଅଖଣ୍ଡ ଧୁନିଟେ ହଉ। ଦୀପ ପ୍ରଜ୍ୱଳନ ବା ଆଲୋକ ପ୍ରଜ୍ୱଳନ କରିବାର ପରମ୍ପରା ସବୁଠି ରହିଛି, କାରଣ ଏଥିରୁ ଆମକୁ ସକାରାତ୍ମକ ଉର୍ଜା ମିଳେ। ସେଇ ସକାରାତ୍ମକ ଉର୍ଜା ତ ବର୍ତ୍ତମାନ ପରିସ୍ଥିତିରେ ଆମକୁ ସବୁଠୁ ବେଶୀ ଜରୁରୀ। ଆଉ ଯେତେବେଳେ ସାମୂହିକ ଭାବରେ ଆମେ ସମସ୍ତେ ଜାଳିବା, ଭାବନ୍ତୁ ତ ଚେତନାର କେତେ ବଡ଼ ଗୋଟେ ସ୍ରୋତ ସୃଷ୍ଟି ହେବ। ସାମୂହିକ ଚେତନା ସମସ୍ତଙ୍କୁ ଏ ବିପତ୍ତିରେ ଲଢ଼ିବା ପାଇଁ ନିଶ୍ଚିତ ଭାବରେ ଖୁବ୍ ଉର୍ଜା ଦେବ। ତେଣୁ ସେ ଉର୍ଜା ସୃଷ୍ଟି କରିବା ପାଇଁ ଆମେ ସମସ୍ତେ ପ୍ରୟାସ କରିବା ଦରକାର। ଚାଲନ୍ତୁ କରିବା ତେବେ। 5 अप्रैल रविवार को रात 9 बजे मैं आप सबके 9 मिनट चाहता हूं। ध्यान से सुनिएगा। 5 अप्रैल को रविवार को रात 9 बजे घर की सभी लाइटें बंद करके घर के दरवाजे पर या बालकनी खड़े रहकर 9 मिनट के लिए मोमबत्ती, दिया, टॉर्च या मोबाइल की फ्लैशलाइट जलाएं।